ପିଲାମାନେ ତୁମମାନଙ୍କୁ ଭୂଗୋଳର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନର ଷଷ୍ଠ ପର୍ଯ୍ୟାୟକୁ ମୁଁ ସ୍ୱାଗତ କରୁଛି। ଏଥିରେ ଆମେ ରେଖାଚିତ୍ର ବିଷୟରେ ଜାଣିବା। ମାନଚିତ୍ର ବିଷୟରେ ତ ଜାଣିଲେ, ଏବେ ରେଖାଚିତ୍ର ବିଷୟରେ ଜାଣିବା। ରେଖାଚିତ୍ର କଣ? ରେଖା ଗୁଡିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନକୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର କୁହାଯାଏ। ମାତ୍ର ଏଥିରେ ମାନର ବ୍ୟବହାର ହୋଇନଥିବାରୁ ଦୁଇଟି ସ୍ଥାନର ଦୂରତ୍ୱ ମାପି ହୁଏ ନାହିଁ। କିଛି ସଂକେତ ନେଇ ଆମେ ଏହି ରେଖାଚିତ୍ରଟିକୁ ଅଙ୍କନ କରିଥାଉ ବା ଚିତ୍ର ଆଙ୍କିଥାଉ। ଏହାର ପୂର୍ବ ପିରିୟଡରେ ଆମେ ସଂକେତ ବିଷୟରେ କିଛି ଜାଣିଥିଲେ। ଏହି ସଂକେତ ଗୁଡିକ ମଧ୍ୟ ତମେ ଦେଖିଥିଲ। ଏହି ସଂକେତକୁ ନେଇ ତୁମ ବହିରେ ଦିଆଯାଇଛି ଏକ ଗ୍ରାମର ରେଖାଚିତ୍ର ଅଙ୍କା ଯାଇଛି। ଏଥିରୁ ତମେ ଦେଖି ଜାଣିପାରୁଥିବ, ସଂକେତ ଦେଖି ସେଇ ସ୍ଥାନ ଗୁଡିକ ଜାଣିବାକୁ ଚେଷ୍ଟା କର। ଯେପରି ଏହିଠାରେ ସ୍କୁଲ ରହିଛି, ଏଇଠାରେ ଶ୍ମଶାନ ରହିଛି, ଏଇଠାରେ ମନ୍ଦିର ରହିଛି ବା ଏଇଠାରେ ରେଳ ଷ୍ଟେସନ ରହିଛି, ଏଇଠାରେ ଏକ ଚର୍ଚ୍ଚ ବା ଗିର୍ଜା ରହିଛି, ଏହିପରି ରହିଅଛି। ଏହିପରି ସଂକେତକୁ ନେଇ ତୁମେ ରେଖାଚିତ୍ର ଅଙ୍କନ କରିପାରିବ। କିନ୍ତୁ ଏହି ରେଖାଚିତ୍ରରେ ମନେ ରଖିଥିବ, ଦୂରତ୍ୱ ମାପି ହେବ ନାହିଁ। ତେଣୁ ଆଉ ଏକ ରେଖାଚିତ୍ର ଦେଖିବା ଆମେ। ଏହି ରେଖାଚିତ୍ରଟି ଦେଖ, ଏହା ଏକ ବିଦ୍ୟାଳୟର ରେଖାଚିତ୍ର। ଏଠାରେ 1 ନମ୍ବର 2 ନମ୍ବର କରି ଦିଆଯାଇଛି। 1 ନମ୍ବର ଯେତେବେଳେ ଦିଆଯାଇଛି ସେଠାରେ ଦେଖ ପିଲାମାନଙ୍କ ପାଇଁ ଏକ ସ୍ଥାନ ରହିଛି, 2 ନମ୍ବରରେ ଲାଇବ୍ରେରୀ ରହିଛି, 3 ନମ୍ବରରେ ଶ୍ରେଣୀ କକ୍ଷ ରହିଛି। ଏହିପରି ଭାବେ ରହିଛି। ବିଭିନ୍ନ ଚିତ୍ର ସାହାଯ୍ୟରେ ତମେ ଏହାକୁ ଦର୍ଶାଇ ପାରିବ। ଏହିପରି ଭାବେ ତୁମେ ଏକ ରେଖାଚିତ୍ର ଅଙ୍କନ କରିବାକୁ ଚେଷ୍ଟା କର। ଆଉ ଗୋଟିଏ କଥା, ରେଖାଚିତ୍ର ଉପରେ ମଧ୍ୟ ଯେଉଁ ମୁଁ କହିଥିଲି ଦିଗ ସୂଚକ ରେଖା, ସେହି ରେଖାଟି ଦେବାକୁ ଭୁଲିବ ନାହିଁ। ଏହା ଦେଲେ ତମେ ଏକ ଗ୍ରାମର ଯଦି କରିବ, ଏହା ଦେଲେ ଜାଣିବାକୁ ସୁବିଧା ହବ କେଉଁ ଦିଗରେ କଣ ରହିଛି। ତେଣୁ ତମ ବିଦ୍ୟାଳୟର ଏକ ରେଖାଚିତ୍ର ମଧ୍ୟ ପ୍ରସ୍ତୁତ କରିବାକୁ ଚେଷ୍ଟା କର। ମାନଚିତ୍ର ଅଧ୍ୟୟନ ବିଷୟରେ ତ ଜାଣିଲ, ଏତିକି ରହୁଛି।